ହଁ ହ୍ୟାଲୋ ଗୋଲାପ ଗୋଲାପ ନାଇଁ ଆଉ କିଏ ତାକୁ ଜିଆରି କହୁଥିଲ କି ଆସିବନି ଆସିବ କହୁଥିଲ ପାରଲା ତ ନା ଆସୁନି କିଲ କେତେବେଳେ କଣ ନୂଆ ନୂଆ ନାଁ ଦେଇ ଦଉଛନ୍ତି କିଛି ଜଣା ପଡୁନି ମତେ ତ ଆଇଲଣି କି ଅଧା ପଟେ ହେଇଗଲୁଣୁ ଓ ଭଲ ଭଲ ନାଇଁ ଏଥର ତ ଆମର କର ଚୁଟି ଗାମୁଡି କ୍ୟାନସଲ କରିଦେଲା ଆଉ କୁଆଡେ ଦାଇଁ ପଳେଇ ଆଉଛୁ ମୋର ଭୋଜି ପାଇଁ ଆଉଛୁ ଯା ମୋର ବିବାହର ବୋଲି ଜାଣିଥିଲୁ କି ଆସେ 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 ନା ଆମର ଆଇଁଷ ଫାଇଁଷ ହଉନି ସାଧା ସାଧା ଏକା ବୁଝି ହଉଛି ସାଧା ଖାଇକିରି ଭଲରେ ଭଲରେ ଯିବୁ ଆଉ ହେଲା ମାଙ୍କଡ ମୁହାଁ ଟିକେ ଲାଜ ଶରମ ରଖଲ ବୁଝିପାରୁଛୁ ନା ଯେତେବେଳେ ତ ସେତେବେଳେ କଣ ଦାଇଁ ପଳାଉଛ ବୁଝି କଣ ବା ତତେ ବୁଝିକୁ ଡକାଇଛି କି ନା ରାଗ ନା ରାଗରେ କଣ ରେ ମତେ ଟିକେ ପାଠ ପତନ ଟିକେ ରୁହ ନାଇଁ ନାଇଁ ମୁଁ ତମକୁ କହୁଛି ବୁଝି ପାଇଁ ଡାକିଥିଲୁ ଆମେ ଡାକିଥିଲୁ ବୁଝି ପାଇଁ କଣ ପାଇଁ ତମେ ଦାଇଁ ପଳେଇ ଆସ ଯେତେବେଳେ ନା ନା ମତେ କାଲି ଗୋଟେ କଥା କୁହ ତମେ ଯେତେବେଳେ ଚାଷ ତୋର କାହିଁକି ପଳେଇ ଆସ ମୁଁ ଶସ୍ତା ପଡୁଛୁ କି ଆମେ ଆମ ବୁଝୁ କଥା ଦେଖୁ ଅଲଗା କଥା ଦେଖୁ ନା ତମ କଥା ବୁଝୁ ଆମେ ରାଗିଯିବା ନା କଣ ରାଗିଛ ରେ ତମେ କଣ ପାଇଁ ଆସ ମତେ କଣ ହ୍ୟାଲୋ ହ୍ୟାଲୋ 5 ମିନିଟ୍ ହେଲା ଫୋନ୍ କାଟିଦେଲାଣି ମୁଁ ବାଟରୁ ରହୁଛି